ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଖି ଡେଇଁବାର ଅର୍ଥ କ'ଣ। ପ୍ରାୟ ଲୋକଙ୍କ ଆଖି ଡେଇଁଥାଏ। କେତେ ଲୋକ ଆଖି ଡେଇଁବାକୁ ବହୁତ ହିଁ ମହତ୍ତ୍ୱ ଦେଇଥାନ୍ତି, ଆଉ ବହୁତ ଲୋକ ଏହି କଥାକୁ ବିଲକୁଲ ବି ମହତ୍ତ୍ୱ ଦେଇନଥାନ୍ତି, ଅନ୍ଧବିଶ୍ୱାସ କହିଥାନ୍ତି। ଯେଉଁ ଲୋକମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ଆଜି ମୁଁ କହିବି ଆଖି ଡେଇଁବାର ଅର୍ଥ ଏବଂ ତାହାର କ'ଣ କ'ଣ ପରିଣାମ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଶାସ୍ତ୍ର ଅନୁସାରେ ମନୁଷ୍ୟ ପାଖରେ ଏମିତି ଶକ୍ତି ଥାଏ ଯାହାଦ୍ୱାରା ସେ ଆସୁଥିବା ସମସ୍ୟାକୁ ସେ ବହୁତ ଆଗରୁ ହିଁ ଅନୁଭବ କରିଦିଏ। ବିପଦକୁ ଜାଣିବାର କ୍ରିୟା ତାଙ୍କ ଜୀବନରେ ସବୁବେଳେ କେଉଁ ନା କେଉଁ ମାଧ୍ୟମରେ ହୋଇଥାଏ। ଅଙ୍ଗର ଡେଇଁବା ବି ଗୋଟେ ଏମିତି ହିଁ କ୍ରିୟା ଅଟେ। ଡାହାଣ ଆଖି ଡେଇଁବା ପୁରୁଷମାନଙ୍କ ପାଇଁ ଭଲ ହୋଇଥାଏ ଏବଂ ବାମ ଆଖି ଡେଇଁବା ମହିଳାମାନଙ୍କ ପାଇଁ ଭଲ ହୋଇଥାଏ। ଆସନ୍ତୁ ଆମେ ଜାଣିବା ମହିଳାମାନଙ୍କର ଡାହାଣ ଆଖି ଡେଇଁବା କ'ଣ ସବୁ ପରିଣାମ ଦେଇଥାଏ। ଯଦି କୌଣସି ମହିଳା, ସ୍ତ୍ରୀ କିମ୍ବା କୌଣସି ଝିଅର ଡାହାଣ ଆଖି ହଲଚଲ ହୋଇଥାଏ ବା ଆଖି ଡେଇଁଥାଏ, ଏହାର ପରିଣାମ ଭଲ ମାନାଯାଏ ନାହିଁ। ଯଦି ସ୍ତ୍ରୀର ଡାହାଣ ଆଖି ଡେଇଁଥାଏ ତ ସେବେ ତାକୁ ବହୁତ ସଚେତନ ରହିବା ଜରୁରୀ ଅଟେ। ପୁରୁଷମାନଙ୍କର ଯଦି ଡାହାଣ ଆଖି ଡେଇଁଥାଏ ତ ଏହା ପୁରୁଷଙ୍କ ପାଇଁ ବହୁତ ଶୁଭ ମାନାଯାଏ। କୌଣସି ପୁରୁଷର ଡାହାଣ ଆଖି ଡେଇଁଥାଏ ତ ଏହା ଶୁଭ ସମାଚାର ନେଇ ଆସିଥାଏ। ଏବେ ଜାଣିବା ସ୍ତ୍ରୀଙ୍କ ବାମ ଆଖି ଡେଇଁବା। ସ୍ତ୍ରୀମାନଙ୍କର ବାମ ଆଖି ଡେଇଁବାକୁ ବହୁତ ଶୁଭ ମାନାଯାଏ। ଯଦି କୌଣସି ଝିଅର ବାମ ଆଖି ହଠାତ୍ ହଲଚଲ ହୋଇଥାଏ ତ ଏହା ଶୁଭ ସଙ୍କେତକୁ ଇସାରା କରିଥାଏ। ଆଉ ଯଦି ବାମ ଆଖି ଚାରି ସାଇଡ଼ରୁ ଡେଉଁଛି ତ ଏହା ବିବାହର ଯୋଗ ବି ବନିଥାଏ। ଆସନ୍ତୁ ଏବେ ଜାଣିବା ପୁରୁଷର ବାମ ଆଖି ଡେଇଁବା ବିଷୟରେ। ଯଦି କୌଣସି ପୁରୁଷର ବାମ ଆଖି ଡେଇଁଥାଏ ତ ଏହା କଷ୍ଟଦାୟ ହୋଇଥାଏ, ଏହାକୁ ଅଶୁଭ ବୋଲି ମାନାଯାଏ। ସେହିଦିନ ଏମାନଙ୍କୁ ସତର୍କ ରହିବା ଦରକାର। ଏବେ ଜାଣିବା ଏକା ସାଙ୍ଗେ ଦୁଇଟି ଆଖି ଡେଇଁଥାଏ ତ ତାହାର ପରିଣାମ କ'ଣ ହୋଇଥାଏ। ଏକା ସାଙ୍ଗେ ଦୁଇ ଆଖି ଡେଇଁବା ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣଙ୍କ ଉପରେ ସମାନ ପ୍ରଭାବ ପକାଇଥାଏ। ଯଦି ଦୁଇ ଆଖି ଏକା ସାଙ୍ଗରେ ଡେଉଁଛି ତ କୌଣସି ପୁରୁଣା ମିତ୍ରଙ୍କ ସହ ଭେଟ ହେବାର ଅଛି। ଏହା ପୁରୁଷ ଆଉ ସ୍ତ୍ରୀ ଦୁଇ ଜଣଙ୍କ ବିଷୟରେ ହୋଇଥାଏ। ଯଦି ବ୍ୟକ୍ତିର ବାମ ଆଖିର ନାକର କୋଣ ବା କର୍ଣ୍ଣର ଡେଇଁଥାଏ ତ ଏହାର ଫଳ ଶୁଭ ହୋଇଥାଏ, ଏହା ସନ୍ତାନ ପ୍ରାପ୍ତିର ମଧ୍ୟ ସଙ୍କେତ ଦେଖାଇଥାଏ। ଏହା ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣଙ୍କ ପାଇଁ ସମାନ ଅଟେ। ଆଉ ଯଦି ଡାହାଣ ଆଖିର ନାକର କୋଣ ଡେଇଁଥାଏ ତ ଏହା ବି ସ୍ତ୍ରୀ ଆଉ ପୁରୁଷର ଦୁହିଁଙ୍କ ଉପରେ ସମାନ ପ୍ରଭାବ ଢାଳିଥାଏ, ଏହାର ଫଳ ସାମାନ୍ୟ ହୋଇଥାଏ। ଏଥିଦ୍ୱାରା କିଛି ଶୁଭ ଓ ଅଶୁଭ ହୋଇନଥାଏ। ତେବେ ବନ୍ଧୁଗଣ, ଜାଣିଲେ ତ ଆଖି ଡେଇଁବାର ଅର୍ଥ କ'ଣ ହୋଇପାରେ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ।